Hello everyone, welcome to my new mini vlog. ଆଜିର ବ୍ଲଗ୍ଟାରେ ମୋର ପୁରା ପୋପଟ ବନିଥିଲା। ନାଇଁ ନାଇଁ, ମୋର ନୁହଁ, ଆମ ସମସ୍ତଙ୍କର ପୋପଟ ବନିଥିଲା। ତ କେମିତି କ'ଣ ବନିଥିଲା, ମୁଁ ଆଗକୁ କହିବି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ମୁଁ ଉଠିକି ମୋର ନିତ୍ୟକର୍ମ ସାରିଥିଲି। ସାରିଲା ପରେ ମୁଁ ଆସିଯାଇଥିଲି ରୋଷେଇ କରିବା ପାଇଁ। ଆଉ ଏଠି ରୋଷେଇ କଲା ଟାଇମ୍ରେ ମୋତେ ନା ମ୍ୟୁଜିକ୍ ଶୁଣିବା ବହୁତ ଭଲ ଲାଗେ। ତ ପ୍ରାୟ ସବୁବେଳେ ମୁଁ ମ୍ୟୁଜିକ୍ ଶୁଣି ଶୁଣି ହିଁ ରୋଷେଇ କରେ। ତ ଆଜିର ସ୍ପେଶାଲ୍ ହେଉଛି ଚିକେନ୍ ଆଳୁ ଝୋଳ, ଯେଉଁଟାକି ମୁଁ ଅଲଗା ତରିକାରେ ବନେଇଛି, ଅଲଗା ପ୍ରୋସିଜରରେ। ବହୁତ ବଢ଼ିଆ ଲାଗିଥିଲା ଆଉ ଏତେ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା କହିବାକୁ ଗଲେ। ତ ଏଠି ମୋ ପାଖରେ ମାଛ ବି ଥିଲା। ତ ମୁଣ୍ଡ, ଲାଞ୍ଜ ଆଉ ପିସ୍କୁ ମିଶେଇକି ଚାରି ପାଞ୍ଚଟା ପିସ୍ ଥିଲା। ତ ତାକୁ ଭାବିଲି କ'ଣ କରିବି ଭାବିକି ଶେଷରେ ଭାବିଲି କି ନାଇଁ, ଚାଲ ଫ୍ରାଏ କରିଦେବା। ତ ରାଶି ଦେଇକି ମୁଁ ଏଠି ମାଛକୁ ଫ୍ରାଏ କରିଛି। ତାପରେ ଏଠି ଦେଖନ୍ତୁ, ମୋ ପ୍ଲେଟ୍ ରେଡ଼ି ହେଇଗଲା। ଏଠି ମୋର ଭାତ, ପଣସ କଷା, ଚିକେନ୍ ଝୋଳ ଆଉ ମାଛ ଫ୍ରାଏ। ୟା ସହିତ ମାନେ ଏତେ ଟେଷ୍ଟି ଥିଲା ନା, ମୁଁ ଆରାମସେ ବସିକି, ଯେହେତୁ ହଜବେଣ୍ଡ ଏବେ ଆମିଷ ଖାଉନାହାନ୍ତି, ତ ସିଏ ଫାଷ୍ଟରୁ ହିଁ ସିଏ ତାଙ୍କର ଖାଇବା ସରେଇ ଦେଇଛନ୍ତି। ଆଉ ବାବୁ ବି, ସିଏ ବି ତା'ର ଖାଇବା ସରେଇ ଯାଇଛି। ତ ଏଠି ମୁଁ ମୋର ଖାଇବା ସାରିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ହଠାତ୍ ପ୍ଲାନିଂ ହେଲା କି ଚାଲ ବୁଲିବାକୁ ଯିବା। ତ ଏଠି ବାହାରି ପଡ଼ିଲୁ ଆମେ ବୁଲିବା ପାଇଁ। ରାସ୍ତାରେ ବଣ, ପାହାଡ଼, ପର୍ବତ, ନାଇଁ ନାଇଁ ନାଇଁ, ବଣ, ପାହାଡ଼, ପର୍ବତ ନାହିଁ, କିଛି ନାହିଁ। ନର୍ମାଲ୍ ରାସ୍ତା ଦେଇକି ଆମେ ଗଲୁ ବୁଲିବା ପାଇଁ। ତ ଏଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚିଲୁ। ତ ଏଇଠି ମୋ ପୋପଟ କଥା କହୁଛି। ଆମେ ଭାବିଥିଲୁ କି ପାଣି ବହୁତ ଥିବ ଝରଣାରେ। ତ ଆସିକି ଯେତେବେଳେ ଦେଖିଲା, ଆସିକି କିଛି ପାଣି ନାହିଁ, ଟିକେ ଟିକେ ପାଣି ବାହାରୁଛି। ଆକୁ ଦେଖିକି ଭାବିଲି, "ଏ ଭଗବାନ, କ'ଣ ହେଲା ଆମ ସହିତ ଆଜି?" ତା କାହିଁକି ନା ଯେହେତୁ ବର୍ଷା ଦିନରେ ପାଣି ବହୁତ ଥାଏ, ତ ବର୍ଷା ଦିନ ଯାଇକି, ଶୀତ ଦିନ ଯାଇକି ଏବେ ଖରା ଦିନ ଆସିଲାଣି, ତ ପାଣି ତ ରହିବାର ଚାନ୍ସ ହିଁ ନଥିଲା। ତ ଫିର୍ ବି ଆସିଛୁ ତ ଭଲ ଭାବରେ ବୁଲାବୁଲି କରିକି ଯିବୁ ବୋଲି ଭାବିଲୁ। ଏଠୁ ମୁଁ ଫଟୋ ଦେବା ପାଇଁ ପୋଜ୍ ଦେଇଥିଲି, କିନ୍ତୁ ଏଠି ମୋର ଭିଡ଼ିଓ ବନା ହେଇଥିଲା। ତ ଭାବିଲି କି ଚାଲ ଅପଲୋଡ଼ କରିଦେବା। ଏଠି ମୋର କୁନି ପାପାକୁ ଦେଖନ୍ତୁ, କେତେ ସୁନ୍ଦର ଷ୍ଟାଇଲରେ ବସିଛି ତାର ଚଷମାକୁ ନେଇ। ତାପରେ ଏଠି ଆମେ ବୁଲାବୁଲି କଲୁ। ସନସେଟ୍ ହେଇଯାଇଥିଲା, ତ ଟିକେ ସନସେଟ୍ର ମଜା ନେଇକି ଆମେ ପୁଣି ବାହାରିଲୁ ଯିବା ପାଇଁ, କାହିଁକିନା ସେମିତି କିଛି ନଥିଲା ଦେଖିବା ପାଇଁ। ତ ଟିକେ ଟାଇମ୍ ପାସ୍ ପରେ ଆମେ ନିଜେ ବାହାରି ପଡ଼ୁଥିଲୁ। ତ ଏଇଠି ଗଲୁ, ଗଲ କିଛି ସମୟ ଯେଉଁ ବୁଲିଲୁ, ସନ୍ଧ୍ୟା ହେଇଯାଇଥିଲା, ତ ଭୋକ ଲାଗୁଥିଲା। ଭୋକ ଲାଗିଲା ପରେ ଆମେ ଏଇଠି ଖାଇବା ପାଇଁ ଆଉ ଗୋଟେ ଜାଗାକୁ ଆସିଥିଲୁ। ଏଇଠି ଦୋସା, ତା ସହିତ ଫ୍ରାଏଡ଼୍ ମୋମୋ, କୁରକୁରେ ମୋମୋ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଆଉ ଫ୍ରେଞ୍ଚ ଫ୍ରାଏ ବାବୁ ପାଇଁ। ତ ଆମେ ଏଇଠି ଖାଇଲୁ। ଖାଇସାରିଲା ପରେ କିଛି ସମୟ ଗପସପ କଲୁ। କଲା ପରେ ଆମେ ବାହାରିଥିଲୁ ପୁଣି ଘରକୁ। ଆଉ ଘରକୁ ଯାଇକି ପୁଣି ସେଇ ଖାଇବା, ଯେହେତୁ ଏଠି ମୁଁ ଖାଇ ଦେଇଥିଲି, ଆମେ ଆଉ ଖାଇନଥିଲୁ। ତ ଆରାମସେ କିଛି ସମୟ ବସିକି କଥାବାର୍ତ୍ତା ହେଇସାରିଲା ପରେ ପୁଣି ଆରାମସେ ଆମେ ରେଷ୍ଟ କରିଥିଲୁ। ଏଇଠି କିଛିଟା ଫଟୋ ଆମେ ଉଠାଇଥିଲୁ। ସେ ଭିତରୁ ମୁଁ ଫଟୋ ଗୁଡ଼ାକ ଦେଖାଉଛି।